ଜୟ ଜଗନ୍ନାଥ। ମୁଁ ସରିତା ସ୍ୱାଗତ କରୁଛି ଆଜିର ଗପ ଆସରକୁ। ଆଜିର ଗପଟି ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ, ଜଣେ ମହାନ ଫୁଟବଲରଙ୍କର କାହାଣୀ, ଜୀବନ କାହାଣୀ। ବ୍ରାଜିଲର ଜଣେ ଫୁଟବଲର ଏଡସନ୍, ଯିଏକି ପେଲେ ନାମରେ ପ୍ରସିଦ୍ଧ, ତାଙ୍କର ଜୀବନ କାହାଣୀ ଉପରେ ଏଇ ଆଜିର ଗପଟି ଆଧାରିତ, ଯେଉଁଟାକି ନିଛକ ସତ୍ୟ କାହାଣୀ, ଗୋଟେ ଜୀବନୀ କାହାଣୀ। ଏଡସନ୍, ଯାହାଙ୍କର ଡାକ ନାଁ ଡିକୋ, ସେ ବ୍ରାଜିଲର ଗୋଟେ ବସ୍ତି ଅଞ୍ଚଳରେ ତାଙ୍କ ପରିବାର ସହିତ ରହୁଥିଲେ। ପରିବାରରେ ତାଙ୍କର ମା, ବାପା ଆଉ ତିନି ଭାଇ ଭଉଣୀ ସେ ରହୁଥିଲେ। ତ ସିଏ ବଡ଼ ଥିଲେ, ତାଙ୍କ ତଳେ ତାଙ୍କ ସାନ ଭାଇ ଆଉ ଭଉଣୀ ଥିଲେ। ବସ୍ତି ଅଞ୍ଚଳରେ ରହୁଥିଲେ, ବହୁତ ଗରିବ କାଟାଗୋରୀର ତାଙ୍କର ଫ୍ୟାମିଲି। ତ ତାଙ୍କ ବାପା ହସ୍ପିଟାଲରେ ଟଏଲେଟ୍ ସଫେଇ କାମ କରନ୍ତି ଏବଂ ତାଙ୍କ ମା ଅନ୍ୟ ଲୋକଙ୍କ ଘରେ ବାସନ ମଜା କାମ, ଘର ସଫା କାମ କରନ୍ତି। ଡିକୋ ମଧ୍ୟ ନିଜର କିଛି ଗୁଜୁରାଣ ମେଣ୍ଟାଇବା ପାଇଁ ଆଉ ଘରେ ମା ବାପାଙ୍କୁ ହେଲ୍ପ କରିବା ପାଇଁ ଜୋତା ସଫା କରେ, ଜୋତା ପଲିସ୍ କରେ, ଜୋତା ସଫା କରେ। କିନ୍ତୁ ତାର ସବୁଠୁ ବଡ଼ ପଜିଟିଭ୍ ସାଇଡ଼୍ ପ୍ୟାସନ୍ ଥିଲା, ସେ ଫୁଟବଲ୍ ଖେଳିବା ପାଇଁ ବହୁତ ପସନ୍ଦ କରେ। ଫୁଟବଲ୍ ଖେଳେ। ସ୍କୁଲରୁ ଆସିବା ପରେ, କାମ ସାରିଲା ପରେ ସେ ତାର ବସ୍ତି ପିଲାମାନଙ୍କ ସାଙ୍ଗରେ ମିଶି ଫୁଟବଲ୍ ଖେଳେ। ଆଉ ବସ୍ତି ପିଲାମାନଙ୍କ ପାଖରେ ସେତେବେଳେ ନା ଖେଳିବା ପାଇଁ ଫୁଟବଲ୍ ଥାଏ, ନା ତ ପିନ୍ଧିବା ପାଇଁ, ଫୁଟବଲ୍ ଖେଳିବା ପାଇଁ ଜୋତା ଥାଏ ପିନ୍ଧିକି ଖେଳିବା ପାଇଁ। ସେମାନେ ସବୁ କପଡ଼ାକୁ ଛୋଟ ଛୋଟ କରି କାଟିକି, ବଡ଼ କପଡ଼ାରେ ବାନ୍ଧିକି, ଫୁଟବଲ୍ ଭଳି ଗୋଲ କରିକି ତାକୁ ଖେଳନ୍ତି। ଏବଂ ସେ ମଜାଦାର ଖେଳ ହେଉଛି, ସେ ଫୁଟବଲ୍କୁ ମାଟିରେ ପକାଇବାକୁ ଦିଅନ୍ତିନି, ସେ ଜଣେ ଅନ୍ୟ ଜଣଙ୍କ ପାଖକୁ ପାସ୍ କରି କରିକି ଖେଳନ୍ତି। ତ ଏମିତି ସେମାନେ ଫୁଟବଲ୍ ଖେଳନ୍ତି। ଡିକୋର ପ୍ୟାସନ୍ ଫୁଟବଲ୍ ଖେଳିବା, କିନ୍ତୁ ଡିକୋର ମାଆକୁ ଫୁଟବଲ୍ ବିଲକୁଲ ପସନ୍ଦ ନୁହେଁ। ଡିକୋ ଆଉ ତା ଭାଇ ଯେତେବେଳେ ଫୁଟବଲ୍ ଖେଳିକି ଅସନା ହେଇକି ଯାଆନ୍ତି, କାଦୁଅ ମାଦୁଅ ଲଗେଇକି ଯାଆନ୍ତି, ପୁଣି ଡିକୋର ମା ବହୁତ ଗାଳି ଦିଅନ୍ତି ଏବଂ ସେ ଚାହାନ୍ତି ଯେ ପାଠ ପଢ଼ିକି ଭଲ ମଣିଷ ହୁଅ। ଫୁଟବଲ୍ ଖେଳିବା ପାଇଁ ବିଲକୁଲ ବି ସେ ଅନୁମତି ଦିଅନ୍ତିନି ଆଉ ଗାଳି ଦିଅନ୍ତି, ରାଗନ୍ତି ମଧ୍ୟ। ତ କିଛି ଦିନ ପରେ 1950 ମସିହାର ଫିଫା ୱାର୍ଲଡ଼ କପ୍ ଚାଲିଥାଏ ବ୍ରାଜିଲ ଆଉ ୟୁରୋପ ମଧ୍ୟରେ। ସେଇଟାକୁ ଟିଭିରେ, ଗୋଟେ ଦୋକାନରେ ଟିଭିରେ ବସି ତାଙ୍କ ବସ୍ତିର ଲୋକମାନେ ସବୁ ଦେଖୁଥାନ୍ତି ଏବଂ ଡିକୋର ବାପା ମଧ୍ୟ ସେଠି ବସି ଦେଖୁଥାନ୍ତି। ତ କୌଣସି କାରଣବଶତଃ ବ୍ରାଜିଲ ୟୁରୋପ ଠାରୁ ଦୁଇଟି ଗୋଲରେ ହାରିଯାଏ ଏବଂ ସେ ହାରିବା ଦେଖିକି ଡିକୋର ବାପା କାନ୍ଦିବାକୁ ଲାଗନ୍ତି। ଡିକୋ ମଧ୍ୟ ସେଇଟା ଦେଖିକି ବଡ଼ ଆଶ୍ଚର୍ଯ୍ୟ ହେଲା ଯେ ବାପା, ବ୍ରାଜିଲର ଟିମ୍, ଫୁଟବଲ ଟିମ୍ ହାରିଗଲା ବୋଲି ବାପା କାନ୍ଦୁଛନ୍ତି। ତାକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ତ ତା ପରଦିନ ଡିକୋର ମା ଯେଉଁଠିକି କାମ କରିବାକୁ ଯାଆନ୍ତି, ସାଙ୍ଗରେ ଡିକୋକୁ ନେଇକି ଯାଇଥିଲେ। ତ ହେଲ୍ପ କରିବା ପାଇଁ ଡିକୋ ତା ମା ସାଙ୍ଗରେ ଯାଇଥିଲେ। ସେଠି ସେ କାମ କରୁ କରୁ ଦେଖିଲେ ଚାରି ପାଞ୍ଚ ଜଣ ପିଲା, ସେଇ ବଡ଼ ଘରର ଚାରି ପାଞ୍ଚ ଜଣ ପିଲା ଆସିଲେ ଏବଂ ଫୁଟବଲ ଟୁର୍ଣ୍ଣାମେଣ୍ଟ ବିଷୟରେ କଥା ହେଉଥିଲେ। କେଉଁଠି ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅଛି ଆଉ ସେମାନେ ତାଙ୍କର ନିଜ ଆଇଡଲ, ଯେଉଁ ଫୁଟବଲରକୁ ସେ ଆଇଡଲ ମାନନ୍ତି, ତାଙ୍କ ଭଳିଆ ଖେଳିବା ପାଇଁ କଥା ହେଉଥିଲେ। ଏହା ଶୁଣିକି ଡିକୋ ତ ଫୁଟବଲକୁ ଭଲ ପାଏ, ଖେଳିବାକୁ ଭଲ ପାଏ, ସାଙ୍ଗେ ସାଙ୍ଗେ କହିଲା, "ମୁଁ ବି ଖେଳିବି, ମୁଁ ବି ପେଲେଙ୍କ ଭଳିଆ ଭଲ ଖେଳିବି।" ଆକ୍ଚୁଆଲି ଡିକୋ ଭୁଲ ପ୍ରନାଉନ୍ସିଏସନ୍ କରିଛି ତାଙ୍କ ନାଁ। ସେ ଫୁଟବଲଙ୍କର ନାଁ ପେଲେ ନୁହଁ, ପିଲେ। ଯେଉଁଟାକୁ ଶୁଣିକି ସେ ଚାରି ପାଞ୍ଚ ଜଣ ଘମଣ୍ଡି ପିଲା ଡିକୋକୁ ଚିଡ଼େଇବାକୁ ଷ୍ଟାର୍ଟ କଲେ, ଡିକୋକୁ ଥଟ୍ଟା କଲେ, ମଜାକ କଲେ, ବସ୍ତିର ପିଲା କହିକି, କ'ଣ ଖେଳିବୁ, ଏମିତି କହିକି ଡିମୋଟିଭେଟ୍ କଲେ, ବହୁତ କଥା କହିଲେ। କହିସାରିଲା ପରେ ଫ୍ଲୋରରେ ପାଣି ପକାଇଦେଲେ, ଯେମିତି ଡିକୋ ହଇରାଣ ହେଇକି ତାକୁ ସଫା କରିବ। ସେଇ ସମୟରେ ଡିକୋର ମା ଆସିଲେ ଆଉ ସେ ତ ଏ ବିଷୟରେ କିଛି ଜାଣିନଥିଲେ। ସେ ସବୁ ପାଇଁ ସେ ବଡ଼ ଘର ପିଲାମାନଙ୍କ ପାଖରେ ଭୁଲ ମାଗିଲେ ଆଉ ଡିକୋ କ'ଣ କହିଛି, ଭୁଲ ହେଇଯାଇଛି କହିକି ରହିଲେ ଏବଂ ସେ ଚାରି ପାଞ୍ଚ ଜଣ ପିଲା ହଠାତ୍ ସେଠୁ ପଳେଇଗଲେ। ଆଉ ଡିକୋ ଘରକୁ ଫେରିଲା ବେଳେ ଯେଉଁ ପେପରଟା ବିଷୟରେ ସେମାନେ କଥା ହେଉଥିଲେ, ଟୁର୍ଣ୍ଣାମେଣ୍ଟ ବିଷୟରେ, ଯେଉଁ ପେପରରେ ଟୁର୍ଣ୍ଣାମେଣ୍ଟର ଆଡ୍ ବାହାରିଥିଲା, ସେ ପେପରଟିକୁ ସାଙ୍ଗରେ ନେଇ ଡିକୋ ତା ଘରକୁ ପଳେଇ ଆସିଲା। ଆସିଲା ପରେ ସେ ବସ୍ତି ପିଲାମାନଙ୍କ ସହିତ କଥା ହେଇକି ସେଇ ଟୁର୍ଣ୍ଣାମେଣ୍ଟରେ ସେ ବସ୍ତି ପିଲାମାନଙ୍କ ସହିତ ପାର୍ଟିସିପେଟ୍ କରିବ ବୋଲି ବସ୍ତି ପିଲାମାନଙ୍କୁ ନେଇକି ରେଜିଷ୍ଟର କରାଇଲା। ବସ୍ତି ପିଲାମାନେ ଆଉ ବସ୍ତି ପିଲାମାନେ ମଧ୍ୟ ପାର୍ଟିସିପେଟ୍ କଲେ, ସେଇ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କଲେ। ସେଇ ଟୁର୍ଣ୍ଣାମେଣ୍ଟ ଯାଇ ସେ ଦେଖିଲେ ତାଙ୍କର କମ୍ପିଟିଟର ଅଛନ୍ତି ସେଇ ଚାରି ପାଞ୍ଚ ଜଣ ଘମଣ୍ଡି ପିଲା, ତାଙ୍କ ଟିମ୍ ବସ୍ତି ପିଲାମାନଙ୍କର କମ୍ପିଟିଟର। ବସ୍ତି ପିଲାମାନଙ୍କ ପାଖରେ ନା ତ ପିନ୍ଧିବା ପାଇଁ ଟି ସାର୍ଟ ଅଛି, ନା ତ ପିନ୍ଧିକି ଖେଳିବା ପାଇଁ ଜୋତା ଅଛି। ସେମାନେ ବେଡ଼ସିଟ୍କୁ କାଟିକି ଟି ସାର୍ଟ କରିକି ତ ପିନ୍ଧିଦେଲେ, କିନ୍ତୁ ତାଙ୍କ ପାଖରେ ପିନ୍ଧିକି ଖେଳିବା ପାଇଁ ଜୋତା ନଥିଲା। ତେଣୁ ଅପରପକ୍ଷ କମ୍ପିଟିଟର ତାଙ୍କୁ ସୁ ଲେସ୍ ମଞ୍ଚ କହିକି ଚିଡ଼ଉଥିଲେ। ତ ଏଇସବୁ କଥା ଶୁଣିକି ପିଲାକୁ ବହୁତ, ଏଇସବୁ କଥା ଶୁଣିକି ଡିକୋକୁ ବହୁତ ଖରାପ ଲାଗୁଥାଏ, ମନ ଦୁଃଖ କରୁଥାଏ ଆଉ ରାଗ ମଧ୍ୟ ଲାଗୁଥାଏ। କିନ୍ତୁ ଚୁପଚାପ ହେଇକି ରହୁଥାଏ। ତେଣୁ ସେ ଦେଖିଲେ, ବିନା ସୁରେ ତ ଆମେ ଖେଳିପାରିବାନି, ସେମାନଙ୍କ ପାଖରେ ସୁ ଅଛି। ତେଣୁ ବସ୍ତିର ପିଲାମାନେ କ'ଣ କଲେ ନା, ଚିନାବାଦାମ କ୍ଷେତକୁ ଯାଇକି ଚିନାବାଦାମ ଚୋରି କଲେ ଆଉ ତାକୁ ନେଇକି ମାର୍କେଟରେ ବିକିଲେ। ମାର୍କେଟରେ ବିକୁଥିଲା ବେଳେ ପୁଣି ସେଇ ଘମଣ୍ଡି ପିଲାମାନେ ତାଙ୍କୁ ଚିଡ଼େଇବାକୁ ଲାଗିଲେ। ବିକ୍ରି କରିକି ପଇସା ନାହିଁ, ଗରିବ, ତାନା ଦେଇକି ବିଭିନ୍ନ କଥା କହିଲେ। ତ ଡିକୋ ସେଇଠି ରାଗି ଯାଇକି ସେ ତାଙ୍କର ମେନ୍ ଯେଉଁ ଚାରି ପାଞ୍ଚ ଜଣ ଘମଣ୍ଡି ଭିତରୁ ବେଶୀ ଯିଏ କହୁଥିଲା, ଜୋସ୍ ବୋଲି ତା ନାଁ, ତାକୁ ଗୋଟେ ଥାପଡ଼ ମାରିଦେଲା। ତ ଝଗଡ଼ାଝାଟି ହେଇଗଲା। ତା ପରଦିନ ଯେତେବେଳେ ଡିକୋର ବାପା ଏସବୁ କଥା ଜାଣିଲେ, ଡିକୋର ବାପା ଡିକୋକୁ ସାଙ୍ଗରେ ନେଇ ହସ୍ପିଟାଲ ଗଲେ ଆଉ ତାଙ୍କର କାମ ସରିଲା ପରେ ସେ ଡିକୋକୁ ବୁଝେଇଲେ ଯେ ନିଜର ହିମ୍ମତ ଆଉ ନିଜର ଆତ୍ମବିଶ୍ୱାସ ସୁଦୃଢ଼ ରଖିବା ଦରକାର। ଗୋଟେ ପ୍ରକୃତ ଖେଳାଳି ଝଗଡ଼ାଝାଟି କରିକି ନୁହେଁ, ନିଜର ପରଫର୍ମାନ୍ସ ଜରିଆରେ ହିଁ ତାର ଅପରପକ୍ଷ କମ୍ପିଟିଟରକୁ ଜବାବ ଦେଇଥାଏ। ଝଗଡ଼ାଝାଟି, ମାଡ଼ଗୋଳ କରିକି କେବେ କିଛି ହାସଲ କରିହୁଏ ନାହିଁ। ତ ଏହା ଶୁଣିକି ଡିକୋ ମଧ୍ୟ ଟିକେ ସ୍ଥିର ହେଲା, ରାଗକୁ କଣ୍ଟ୍ରୋଲ କଲା। ତାପରେ ସେ ଘରକୁ ଆସିଲା। ଘରକୁ ଆସିକି ସେ ଶୁଣିବାକୁ ପାଇଲା ଯେ ତାର ମା କାହାକୁ କହୁଥାନ୍ତି ଯେ ଡିକୋର ବାପା ଜଣେ ଭଲ ଫୁଟବଲର ଥିଲେ, ସେ ବ୍ରାଜିଲ ଟିମ୍ରେ ଖେଳୁଥିଲେ, କିନ୍ତୁ ଗୋଟେ ଆକ୍ସିଡେଣ୍ଟ ପରେ ତାଙ୍କର ଆଣ୍ଠୁରେ ମାଡ଼ ହେବା ଯୋଗୁଁ ସେ ଆଉ ଖେଳିବା ପାଇଁ ଅନୁମତି ପାଇଲେ ନାହିଁ ଏବଂ ଫାଇନାନ୍ସିଆଲି ମଧ୍ୟ ତାଙ୍କୁ କେହି କିଛି ହେଲ୍ପ କଲେ ନାହିଁ। ସେଥିପାଇଁ ସେ ଆସିକି ବସ୍ତିରେ ରହୁଛନ୍ତି ଏବଂ ହସ୍ପିଟାଲରେ ଟଏଲେଟ୍ ସଫେଇର କାମ ତାଙ୍କ ବାପା କରୁଛନ୍ତି ବୋଲି କାହାକୁ କହୁଥିବାର ଡିକୋ ଶୁଣିଲା। ଏବଂ ଡିକୋ ଶୁଣିକି ତା ମନ ଆତ୍ମବିଶ୍ୱାସ ପୁରାପୁରି ଭାବରେ ଆହୁରି ଦୁର୍ବଳ ହେଇଗଲା ଯେ ଫୁଟବଲ ପ୍ରତି ତାର ଆଉ ଟିକେ କନଫ୍ୟୁଜନ୍ ହେଲା। ଫୁଟବଲର ହେଇକି ସେ ପାରିବ କି ନ ପାରିବ ସେ ଭାବିଲା। ଆଉ ତାର ସେଇଦିନ ଠିକ୍ ମନେ ପଡ଼ିଲା ଯେ ତା ବାପା କାହିଁକି ବ୍ରାଜିଲ ଟିମ୍ ହାରିଗଲା ବେଳେ କାନ୍ଦୁଥିଲେ ବୋଲି ତାର ମନେ ପଡ଼ିଲା। ତ ସେ ଏମିତି ଗୋଟେ ଦୁଇ ଦିନ ଗଲା ପରେ ସେ ହଠାତ୍ ଦିନେ ଦେଖିଲେ, ଯେଉଁଠୁ ସେ ଚିନାବାଦାମ ଚୋରି କରିକି ଆଣିଥିଲେ, ସେ ଚିନାବାଦାମ କ୍ଷେତର ମାଲିକ ତାଙ୍କୁ ଧରିବା ପାଇଁ ଗୋଡ଼ଉଛି। ତାଙ୍କୁ ଧରିକି ପନିସମେଣ୍ଟ ଦେବା ପାଇଁ ତାଙ୍କୁ ଗୋଡ଼ଉଛି ଏବଂ ସେ ବସ୍ତିର ଚାରି ପାଞ୍ଚ ଜଣ ପିଲା ଦୌଡ଼ି ଦୌଡ଼ି ଯାଉଥିଲେ ଏବଂ ଜଙ୍ଗଲ ଭିତରେ ପଶିଗଲେ। ଜଙ୍ଗଲ ଭିତରେ ପଶିଲା ବେଳେ ହଠାତ୍ ଗୋଟେ ପିଲା ପାହାଡ଼ରୁ ପଡ଼ିଗଲା ଏବଂ ତାକୁ ତାର ଇଞ୍ଜୁରି ହେଇଗଲା। ଆଉ ଠିକ୍ ସେଇ ସମୟରେ ବର୍ଷା ହେଲା। ବର୍ଷା ହେବାରୁ ଗୋଟେ ଗାଢ଼ା ଭିତରେ ସେ ପଡ଼ିଗଲା। ତାକୁ ଏମାନେ ବସ୍ତିର ଅଲଗା ପିଲାମାନେ, ଡିକୋ ମିଶିକି ବଞ୍ଚେଇ ପାରିଲେ ନାହିଁ। ସେ ପିଲାଟି ମରିଗଲା। ତେଣୁ ଏଇ ପିଲାଟି ମରିଯିବାର ସମସ୍ତ ବୋଝ ଯାଇ ଡିକୋର ମୁଣ୍ଡ ଉପରେ ପଡ଼ିଲା। ଡିକୋ ଭାବିଲା, ମୋ ପାଇଁ ହିଁ, ମୁଁ ଖେଳିବା ପାଇଁ କହିଲି, ମୁଁ ବଞ୍ଚେଇ ପାରିଲିନି, ମୋ ପାଇଁ ହିଁ ସେ ପିଲାର ମୃତ୍ୟୁ ହେଇଛି ଭାବିକି ନିଜେ ବହୁତ ଡିପ୍ରେସନରେ ରହିଲା ଏବଂ ଫୁଟବଲ ପ୍ରତି ବିଲକୁଲ ବି ଆଉ ଆଗ୍ରହ ଦେଲାନି। ଫୁଟବଲ ଖେଳିଲାନି କି ପ୍ରାକ୍ଟିସ୍ ବି କଲାନି କି ସେ ପିଲାମାନଙ୍କୁ ବି ଆଭଏଡ଼ କଲା। ବହୁତ ଦିନ ଏମିତି ରହିଲା। କିନ୍ତୁ ଡିକୋର ମା ଡିକୋକୁ ବୁଝୁଥାନ୍ତି ଯେ ସେଇଟା ଗୋଟେ ଆକ୍ସିଡେଣ୍ଟ, ସେଥିରେ ସିଏ କିଛି ଦାୟୀ ନୁହେଁ। ତେଣୁ ସେ ଖେଳିବାକୁ ଚାହିଁଲେ ଖେଳୁ, ଯାହା କରିବାକୁ ଚାହୁଁଛି କରୁ ବୋଲି ତାର ମା ତାକୁ ବୁଝାଉଥାନ୍ତି। ତ ଏମିତି କିଛି ବର୍ଷ ବିତିଗଲା। ଡିକୋ ବର୍ତ୍ତମାନ 15 ବର୍ଷରେ ପହଞ୍ଚି ଯାଇଛି। ତ ଏମିତି ସେଦିନର ମ୍ୟାଚ୍ଟି ଷ୍ଟାର୍ଟ ହୁଏ ଏବଂ ସେଦିନର ମ୍ୟାଚ୍ରେ ସାଣ୍ଟୋ ଫୁଟବଲ କ୍ଲବରୁ ଜଣେ ବ୍ରାଜିଲର ଜଣେ ବିଖ୍ୟାତ ଫୁଟବଲର, ଯିଏକି ପୁରୁଣା ଫୁଟବଲର, ସେ ସେଦିନ ଆସିଥିଲେ ବାଛିବା ପାଇଁ କେଉଁ ପିଲା ଭଲ ଖେଳୁଛନ୍ତି, କାହାର ଖେଳିବାର ସ୍କିଲ୍ କେମିତି, ଟେକ୍ନିକ୍ କେମିତି ଦେଖିବା ପାଇଁ ସେ ଆସିଥିଲେ। ତ ସେଦିନ ସେଇ ଘମଣ୍ଡି ଚାରି ପାଞ୍ଚ ଜଣ ଜୋସ୍ର ଟିମ୍ ଆଉ ଡିକୋର ଟିମ୍ ଭିତରେ ମ୍ୟାଚ୍ଟି ହୁଏ। ତ ସେମାନଙ୍କର ପାଖରେ ସୁ ଥିଲା, ତେଣୁ ସେମାନଙ୍କର ସ୍ପିଡ୍ ଠିକ୍ ଠାକ୍ ଥିଲା। ଯେହେତୁ ଏମାନଙ୍କ ପାଖରେ ସୁ, ଚିନାବାଦାମ ବିକ୍ରି କରିକି ସୁ ଆଣିଥିଲେ, କିନ୍ତୁ ପ୍ରପର୍ ସାଇଜ୍ର ସୁ ସେମାନେ ଆଣିନଥିଲେ। କିଏ ବଡ଼, କିଏ ଛୋଟ। ତ ଏମିତି ସେଇ ସୁ ପିନ୍ଧିକି ଖେଳିଲା ବେଳେ ତାଙ୍କର ସ୍ପିଡ୍ କମିଯାଉଥିଲା। ଯେହେତୁ ସ୍ପିଡ୍ କମିଗଲା, ଖେଳରେ ସେ ଟିକେ ସ୍ଲୋ ହେଇଗଲେ। ସେଇ ଭିତରେ ଜୋସ୍ର ଟିମ୍ ଛଅଟା ଗୋଲ୍ କରିଦେଲା ଏବଂ ଏଇ ଛଅଟା ଗୋଲ୍ ହେଲା ପରେ ଡିକୋ ଚିନ୍ତା କଲା କି ଆଉ ସୁ ପିନ୍ଧିକି ଖେଳି ହେବନି। ସୁକୁ କାଢ଼ିଦେଲା ଏବଂ ଖାଲି ପାଦରେ ଡିକୋର ଟିମ୍ ଖେଳିଲେ ଏବଂ ପାଞ୍ଚଟି ଗୋଲ୍ କଲେ। ହେଲେ ବି ଜିତି ପାରିଲେ ନାହିଁ। ଯେହେତୁ ସମୟ ସରିଗଲା, ସ୍ଲୋ ହେଇଗଲେ ଏମାନେ, ସମୟ ସରିଗଲା, ଡିକୋର ଟିମ୍ ଜିତି ପାରିଲାନି। କିନ୍ତୁ ସାଣ୍ଟୋସ୍ କ୍ଲବରୁ ଆସିଥିବା ସେଇ ଯେଉଁ ବ୍ୟକ୍ତି ଜଣକ, ୱାଲମାର୍ଟ ଡେବ୍ରି, ସେ ଡିକୋର ସ୍କିଲ୍ ଆଉ ଡିକୋର ଟେକ୍ନିକ୍ରେ ଭାରି ଇମ୍ପ୍ରେସ୍ ହେଲେ, ଭାରି ଖୁସି ହେଲେ ଦେଖିକି ଏବଂ ସେ ଜିତିଲେ, ଜୋସ୍ର ଟିମ୍ ଜିତିଲା ସତ, କିନ୍ତୁ ସମସ୍ତଙ୍କ ମୁହଁରେ କେବଳ ଡିକୋର ପ୍ରଶଂସା ଥିଲା, ଡିକୋ ଟିମ୍ର ପ୍ରଶଂସା ଥିଲା। କିଛି ତାଙ୍କ ପାଖରେ କିଛି ବି ସୁବିଧା ଉପଲବ୍ଧ ନଥାଇକି ବି ସେମାନେ ବହୁତ ଭଲ ଖେଳିଛନ୍ତି, ସେମାନଙ୍କର ସ୍କିଲ୍ ଭଲ, ଟେକ୍ନିକ୍ ଭଲ। ଏଇଟା ଦେଖିକି ଡିକୋ ଟିମ୍ ବି ବହୁତ ଖୁସି ହେଲା ଏବଂ ଡିକୋର ଟିମ୍ ଆଉ ଡିକୋ ନିଜେ ବହୁତ ନିଜକୁ ସେଲ୍ଫ କନଫିଡେଣ୍ଟ ଆଉ ଟିକେ ବଢ଼ିଲା ଯେ ହଁ, ସେମାନେ ମଧ୍ୟ ଖେଳିପାରିବେ। ତ କିଛି ଦିନ ଗଲା ପରେ ୱାଲମାର୍ଟ ଡେବ୍ରି ଗୋଟେ ଚିଠି ପଠେଇଲେ ଡିକୋ ପାଖକୁ ଯେ ସେ ସାଣ୍ଟୋସ୍ ଏକାଡେମୀରେ ଡିକୋକୁ ଟ୍ରେନିଂ ଦେବାକୁ ଚାହୁଁଛନ୍ତି। ତେଣୁ ଏହା ଶୁଣିକି ଡିକୋର ଫ୍ୟାମିଲି ମେମ୍ବର୍ସ, ତା ବାପା ମା ସମସ୍ତେ ବହୁତ ଖୁସି ହେଲେ। ଡିକୋ ମଧ୍ୟ ସାଣ୍ଟୋସ୍ ଏକାଡେମୀରେ ଯାଇକି ଟ୍ରେନିଂ ନେବା ଷ୍ଟାର୍ଟ କଲା। କିନ୍ତୁ ସାଣ୍ଟୋସ୍ ଏକାଡେମୀରେ ମାନୁଥିଲେ, ଯେଉଁ 1950 ମସିହାରେ ଯେଉଁ ଫିଫା ୱାର୍ଲଡ଼ କପ୍ ହେଇଥିଲା, ସେଥିରେ ବ୍ରାଜିଲ ହାରିବାର କାରଣ ସେମାନେ ଭାବୁଥିଲେ ଯେ ଜିଙ୍ଗା ଷ୍ଟାଇଲ୍ ଫଲୋ କରିକି ସେମାନେ ହାରି ଯାଇଥିଲେ। ଯେଉଁ ଜିଙ୍ଗା ଷ୍ଟାଇଲ୍ରେ କି ବସ୍ତିର ପିଲାମାନେ, ଡିକୋ ସେ ଜିଙ୍ଗା ଷ୍ଟାଇଲ୍କୁ ହିଁ ଫଲୋ କରୁଥିଲେ। ଆଉ ଯେଉଁ ବି ସବୁ ଟେକ୍ନିକ୍ ଶିଖେଇଥିଲେ ଡିକୋର ବାପା, ଯେଉଁ ବି ସବୁ ଟେକ୍ନିକ୍ ଶିଖେଇଥିଲେ, ଡିକୋର ବାପା ନିଜେ ମଧ୍ୟ ଜିଙ୍ଗା ଷ୍ଟାଇଲ୍ରେ ଖେଳୁଥିଲେ, ଜିଙ୍ଗା ଷ୍ଟାଇଲ୍ ଫଲୋ କରୁଥିଲେ ଏବଂ ସେ ଡିକୋକୁ ମଧ୍ୟ ସେ ଜିଙ୍ଗା ଷ୍ଟାଇଲ୍ ହିଁ ଶିଖେଇଥିଲେ। କିନ୍ତୁ ସେଠି ଯାଇକି ଡିକୋ ଦେଖିଲା, କୋଚ୍ ବିଲକୁଲ ବି ରାଜି ନୁହନ୍ତି କୌଣସି ଜିଙ୍ଗା ଷ୍ଟାଇଲ୍କୁ ଫଲୋ କରିବା ପାଇଁ। ସେ ଜିଙ୍ଗା ଷ୍ଟାଇଲ୍କୁ ମନା କରୁଥିଲେ ଖେଳିବା ପାଇଁ ଆଉ ଟ୍ରାଡ଼ିସନାଲି ଖେଳିବା ପାଇଁ କହୁଥିଲେ, ଯେଉଁଟାକି ଡିକୋକୁ ବହୁତ ଅସୁବିଧା ହେଲା। ଡିକୋ ଟ୍ରାଡ଼ିସନାଲ୍ କେବେ ଖେଳିନି, ତେଣୁ ସେ ଖେଳିପାରିଲା ନାହିଁ। ତେଣୁ ଏମିତି ବହୁତ ଦିନ ଗଲା ପରେ କୋଚ୍ଙ୍କର ବହୁତ ଗାଳି ମନ୍ଦ ଶୁଣିଲା ପରେ ତାର ଟିକେ ଟିକେ ସେଲ୍ଫ କନଫିଡେଣ୍ଟ ଟିକେ ଟିକେ ଲସ୍ ହେଉଥାଏ ଆଉ ସେ ନିଜକୁ କନଫ୍ୟୁଜନରେ ପକାଉଥାଏ, ସେ ପାରିବ କି ପାରିବନି, ଖେଳି ପାରିବ କି ପାରିବନି ବୋଲି। ତେଣୁ ଏମିତି କିଛି ଦିନ ଗଲା ପରେ ସେ ଭାବି ଭାବିକି ଗୋଟେ ଦିନ ରାତିରେ ଲୁଚିକି ଏକାଡେମୀରୁ ନିଜର ଲୁଗାପଟା ଧରିକି ରେଲୱେ ଷ୍ଟେସନ ଆଡ଼କୁ ଯାଉଥାଏ। ତାକୁ ୱାଲମାର୍ଟ ଡେବ୍ରି ଦେଖିଲେ ଏବଂ ତା ପାଖରେ ଆସି ତା ସହିତ କଥା ହେଲେ ଯେ ଏମିତି ସେଲ୍ଫ ଡାଉଟ୍ରେ ପଡ଼ିଲେ, ନିଜେ ଏମିତି କନଫ୍ୟୁଜ୍ ହେଲେ ଜୀବନରେ କିଛି ବି କରିହେବନି। ତେଣୁ ଯାହା ବି ନୂଆ କିଛି ଆସୁଛି, ଚ୍ୟାଲେଞ୍ଜେସ୍, ନୂଆ କ୍ରାଇସିସ୍, ତାକୁ ଫେସ୍ କରିବାକୁ ପଡ଼ିବ, ତାକୁ ଶିଖିବାକୁ ପଡ଼ିବ। ତା ସହିତ ଜିଙ୍ଗା ଷ୍ଟାଇଲ୍ ପ୍ରାକ୍ଟିସ୍ ମଧ୍ୟ ରଖିଥାଅ, ଜିଙ୍ଗା ଷ୍ଟାଇଲ୍ ମଧ୍ୟ ଫଲୋ କରୁଥାଅ ବୋଲି ସେ ତାର ପୁଣି ସେଲ୍ଫ କନଫିଡେଣ୍ଟ ଫେରି ପାଏ, ମୋଟିଭେଟେଡ଼ ହୁଏ ୱାଲମାର୍ଟ ଡେବ୍ରିଙ୍କ କଥାରେ ଏବଂ ସେ ଗୋଟେ ମ୍ୟାଚ୍ ଖେଳେ। ଗୋଟେ ମ୍ୟାଚ୍ରେ ସେ ଜିଙ୍ଗା ଷ୍ଟାଇଲ୍ ଫଲୋ କରି ବ୍ରାଜିଲକୁ ଜିତାଏ ଆଉ ତାପରେ ସେ ନ୍ୟାସନାଲ୍ ଟିମ୍ରେ ଜାଗା ପାଏ, ସିଲେକ୍ଟ ହୁଏ ଖେଳିବା ପାଇଁ। 1962 ମସିହାର ୱାର୍ଲଡ଼ କପ୍ରେ ମଧ୍ୟ ଜିତେ। ତାପରେ 1970 ମସିହାର ୱାର୍ଲଡ଼ କପ୍ରେ ମଧ୍ୟ ଜିତେ ଏବଂ ସେ ତିନି ତିନିଟି ୱାର୍ଲଡ଼ କପ୍ରେ ବ୍ରାଜିଲକୁ ଜିତେଇଛନ୍ତି। ତେଣୁ ସେଇଠୁ ଆମେ ଜାଣୁଛନ୍ତି ଯେ ସେଲ୍ଫ କନଫିଡେଣ୍ଟ, ହିମ୍ମତ ଆଉ ପ୍ରାକ୍ଟିସ୍ ଆମକୁ ନିଶ୍ଚୟ ଦିନେ ସଫଳତାର ଶୀର୍ଷରେ ନେଇ ପହଞ୍ଚେଇବ। ଆମ ସମସ୍ତଙ୍କ ଲାଇଫରେ ଗୋଟେ ଗ୍ରେଟ୍ ଇନ୍ସପିରେସନ୍ ହେଉଛନ୍ତି ଏଡସନ୍, ଯିଏକି ପେଲେ ନାମରେ ପ୍ରସିଦ୍ଧ। ଧନ୍ୟବାଦ।